ବାରିପଦାର ବାଘ୍ରା ରୋଡଠାରେ ପବିତ୍ର ଶାମ୍ବ ଦଶମୀ ତିଥିରେ ସୂର୍ଯ୍ୟ ପୂଜା ଅନୁଷ୍ଠିତ। ଚଳିତ ବର୍ଷ ବାରିପଦାର ବାଘ୍ରା ରୋଡ ପୂଜା କମିଟି ଆନୁକୂଲ୍ୟରେ ପ୍ରତିବର୍ଷ ପରି ପବିତ୍ର ସୂର୍ଯ୍ୟ ପୂଜା ଅନୁଷ୍ଠିତ ହୋଇଅଛି। ପବିତ୍ର ଶାମ୍ବ ଦଶମୀ ତିଥିରେ ଭଗବାନ ସୂର୍ଯ୍ୟଙ୍କୁ ସପ୍ତ ଅଶ୍ୱ ରଥାରୂଢ଼ ପ୍ରତିମୂର୍ତ୍ତିକୁ ଏଠାରେ ପୂଜା କରାଯାଇଛି। ବାରିପଦାରେ ଏହି ପୂଜା ଓଡ଼ିଶାର ପ୍ରଥମ ପେଣ୍ଡାଲ ପୂଜା ଭାବେ 58 ବର୍ଷ ଧରି ଅନୁଷ୍ଠିତ ହେଉଅଛି। ଆଜି ସକାଳେ ବୁଢ଼ାବଳଙ୍ଗ ଏବଂ ଚିପଟ ନଦୀର ସଙ୍ଗମ ସ୍ଥଳରୁ ଘଟ ଉତ୍ତୋଳନ କରି ଏକ ଶୋଭାଯାତ୍ରାରେ ଅଣାଯାଇଥିଲା। ପୂଜକ ଦଳ ଦିନ 12ଟାରୁ ଦିନସାରା ମଣ୍ଡପରେ ପୂଜା ରୀତିନୀତି ଅନୁଯାୟୀ କରାଯାଇଛି। ହୋମଯଜ୍ଞ ସହ ବହୁ ଭକ୍ତଙ୍କର ଏଠାରେ ମାନସିକ ପୂଜା କରାଯାଇଛି। ବାଘ୍ରା ରୋଡ ପୂଜା ମଣ୍ଡପରେ ଅନୁଷ୍ଠିତ ସୂର୍ଯ୍ୟ ପୂଜା ଓଡ଼ିଶାରେ ବିରଳ ବୋଲି ପୂଜା କମିଟି ଦାବି କରିଛନ୍ତି। ସୂର୍ଯ୍ୟ ଦେବତା, ଆମେ ସକାଳୁ ଉଠିକିରି ଆଗେ ସୂର୍ଯ୍ୟ ଦେବତାକୁ ମୁଣ୍ଡିଆ ମାରୁ, ତାପରେ ନିତ୍ୟକର୍ମ କରୁ ଆଉ ଠାକୁର ଦେବତା ପୂଜା କରି ନିତ୍ୟକର୍ମ ସାରିକିରି। ଆଜି ସମ୍ବତ ଦଶମୀ ଜାଣିଛ, ଆଗେ ସମ୍ବତ ଦଶମୀ କିସ ପାଇଁ? ସୂର୍ଯ୍ୟ ଦେବତାକୁ ଆଗେ ଜଣେ କୁଷ୍ଠ ରୋଗ ହେଇଥିଲା, ସିଏ ସବୁଦିନ ମୁଣ୍ଡିଆ ମାରନ୍ତି, ତାଙ୍କର ଗ୍ରହ ଭଲ ହେଇଯାଇଥିଲେ ବୋଲି ସେଇ ପାଇଁ ସମ୍ବତ ଦଶମୀ ଆଜି, ସୂର୍ଯ୍ୟଙ୍କ ବାର ସମ୍ବତ ଦଶମୀ ଆଜି। ସେଇ ପାଇଁ ଆମେ ସୂର୍ଯ୍ୟ ସାବତ କରି ପୂରଣ ହୁଏ, ନହେଲେ କି ଆଉ ବାପା ନୁକ କରିଥାନ୍ତେ? ସମସ୍ତଙ୍କ ଛୁଆ ପାଇଁ ସମସ୍ତେ ବ୍ରତ କରନ୍ତି, ସମସ୍ତଙ୍କର ଆଶା ପୂରଣ ହୁଏ। ସୂର୍ଯ୍ୟ ଦେବତାକୁ କୋଟି ନମସ୍କାର। ମୁଁ ଛୋଟବେଳୁ, ମୁଁ ଯେତେବେଳୁ ମୋର ଜ୍ଞାନ ପାଇଲି ସେତେବେଳୁ ମୁଁ ଦେଖୁଛି, ଆମେ ଏଇ ଅଞ୍ଚଳରେ ଆମେ ସମସ୍ତେ ମିଶିକି ଏଠି ବାଗଡ଼ା ରୋଡରେ ଆମେ ସୂର୍ଯ୍ୟ ପୂଜା କରୁ। ଏଠି ଆମର ବହୁତ ଆଡମ୍ବରରେ ପୂଜା ହୁଏ। ଆଜି ବି, ଆଜି ପର୍ଯ୍ୟନ୍ତ ଚାଲି ଆସିଛି ବହୁତ ଆଡମ୍ବରରେ ଏବଂ ଏଇ ବର୍ଷ ବହୁତ ଆଡମ୍ବର ହେଇଛି। ଭଗବାନଙ୍କର ଆଶୀର୍ବାଦ ଅଛି, ସେ ହେଲେ ଚଳନ୍ତି ଠାକୁର। ପ୍ରତ୍ୟେକ ଦିନ ସକାଳେ ଆମେ ତାଙ୍କୁ ଦେଖୁ ଏବଂ ସନ୍ଧ୍ୟାବେଳେ ତାଙ୍କର ଅସ୍ତ ହୁଏ। ଏଇ ଚଳନ୍ତି ଠାକୁରଙ୍କର ପୂଜା ଆମେ 50 ବର୍ଷ କି ଉର୍ଦ୍ଧ୍ୱ ହେଲାଣି ହେଇ ଚାଲିଛି ଏବଂ ଏଇ ଯୋଉ ଏଇ ବର୍ଷ ଆମର ବହୁତ ଆଡମ୍ବରେ, ବହୁତ ବଡ ଆଡମ୍ବର ହେଇଛି। ଭଗବାନଙ୍କର ଆଶୀର୍ବାଦ ଅଛି, ଏଇ ପୂଜାଟା ଆମେ ବହୁତ ଆଡମ୍ବରେ କରୁ। ବହୁତ ଖୁସି ଲାଗୁଛି। ବର୍ଷକୁ ଥରେ ଆମେ ଯୋଉ ଠାକୁରଙ୍କୁ ଆକାଶରେ ଦେଖୁଥାଏ, ତାଙ୍କୁ ଆମେ ପାଖରେ ପାଉଛୁ। ଧୈର୍ଯ୍ୟର ସହିତ ଛିଡ଼ା ହେବା ପାଇଁ ପଡୁଛି, କାହିଁକି ନା ଏଇ ପୂଜାରେ ଆମେ ହିନ୍ଦୁମାନେ ସବୁ ଆମର ମନସ୍କାମନାର ସହିତ ପୂଜା କଲେ ଆମେ ଆମର ମନସ୍କାମନା ପୂର୍ଣ୍ଣ ହୋଇଛି ବୋଲି ଆଜି ବହୁତ ଭକ୍ତିରେ ଆଉ ବିଶ୍ୱାସରେ ଆସିଛୁ। ସୂର୍ଯ୍ୟ ହେଉଛନ୍ତି ଚଳନ୍ତି ଠାକୁର ଆଉ ସେ ସର୍ବଶକ୍ତିର ଆଧାର ସିଏ। ଆଉ ପ୍ରତ୍ୟେକ ଦିନ ସକାଳୁ ମାନେ ଆମର ଶୁଭାରମ୍ଭ ହେଉଛି ସୂର୍ଯ୍ୟଙ୍କୁ ନେଇକି। ସିଏ ହିଁ ବିନା ଦ୍ୱିଧାରେ ଆମକୁ ଶୁଭ ସକାଳର ଆରମ୍ଭରେ ଦେଖା ଦେଇଥାନ୍ତି। ସେଇଟା ଆମ ହିନ୍ଦୁ ଜନ୍ମରେ, ଆମେ ଯୋଉ ହିନ୍ଦୁ ଧର୍ମରେ ଜନ୍ମ ହେଇଛୁ, ସେଟା ଗୋଟେ ଭାଗ୍ୟବାନର କଥା। ଆଉ ପରମ୍ପରାରେ ମାନ୍ୟତା ଅଛି କି ସୂର୍ଯ୍ୟ ଦେବଙ୍କୁ ଶାମ୍ବ ନାମକ ଜଣେ ପୂଜା କରିକି, କୃଷ୍ଣଙ୍କର ପୁତ୍ର ସିଏ, ସେ କୁଷ୍ଠ ରୋଗରୁ ଆରୋଗ୍ୟ ପାଇଥିଲେ। ଆଉ ଏଇ ପ୍ରଭୁଙ୍କୁ ଫୁଲ, ଫଳ, ପୁଷ୍ପ ଯାହା ବି ଯିଏ ଯଥାଶକ୍ତିରେ ପୂଜା କଲେ, ମନସ୍କାମନା ରଖିଲେ ତାଙ୍କର ପୂର୍ଣ୍ଣ ହେଇଥାଏ। ମୁଁ ଛୋଟବେଳୁ ମୋ ପରିବାରରେ ମୋ ମା କରୁଥିବାର ଦେଖିଛି ଆଉ ମୁଁ ମାଙ୍କର ନିଷ୍ଠାର ସହିତ ତାଙ୍କୁ ଅନୁଗାମୀ ହେଇକି କରିଛି ଆଉ ପାଇଛି ମଧ୍ୟ। ଆଜି ହେଲା ଆମ ସୂର୍ଯ୍ୟ ଦେବତା, ସୂର୍ଯ୍ୟଙ୍କ ପୂଜା, ଯାହାକି ଆମେ ରାତିରେ ଶୋଇଲା ପରେ ସକାଳୁ ଉଠି ସୂର୍ଯ୍ୟଙ୍କୁ ନମ କରି ଉଠି ଯାଉ ଆଉ ସୂର୍ଯ୍ୟଙ୍କ ଆଲୋକରେ ହିଁ ସାରା ଜଗତ ଆଲୋକିତ ହେଉଛି। ତାଙ୍କ ବିନା ଦୁନିଆରେ କେହି ବଞ୍ଚି ପାରିବେନି। ତାଙ୍କୁ ନେଇକି ସବୁ କିଛି, ସେ ଅଧିଷ୍ଠାତା। ଆଚ୍ଛା, ଆଜି ଯେଉଁ ପୂଜା ହେଲା, ଆମର ସକାଳ 8ଟା ବେଳେ ଘଟ ଆମେ ନେଇକି ଆସିଲୁ, ନୃତ୍ୟ ନେଇ, ବାଜା ଘଣ୍ଟ ଢୋଲକି ବାଜିକି ନୃତ୍ୟ ନାଚରେ ଆମେ ପ୍ରଶାସନ ସହ ଆଜି ଏଠି ପହଞ୍ଚିଲୁ। ଏବେ ପୂଜା ଆରମ୍ଭ ହେବ। ତେଣୁ ସାରା ବହୁତ ଭକ୍ତ ଆସି ଏଠି ରହିଛନ୍ତି, ଅପେକ୍ଷା କରି ରହିଥିଲେ। ପୂଜା ଆରମ୍ଭ ହେଲେ ପୂଜା କରିବେ। ଆଜି ଶାମ୍ବ ଦଶମୀ, ତେଣୁ ଆଜି ସୂର୍ଯ୍ୟଙ୍କର ପୂଜା। ଜବା କୁସୁମ ଶଙ୍କାଶଂ କଶ୍ୟପେୟଂ ମହାଦିତିಂ ଧନ୍ତରି ସର୍ବପାପଘ୍ନಂ ପ୍ରଣତସ୍ମିନ୍ ଦିବାକରମ୍। ସୂର୍ଯ୍ୟ ନାରାୟଣାୟ ନମଃ। ଭୀମଙ୍କ ପୁତ୍ର ଶାମ୍ବଙ୍କ ଆରୋଗ୍ୟ ପ୍ରାପ୍ତି ନିମିତ୍ତ ତାଙ୍କ ମାତା ଶାମ୍ବ ଦଶମୀ ପୂଜା କରିଥିଲେ, ତେଣୁ ତାକୁ ଶାମ୍ବ ଦଶମୀ କୁହାଯାଏ। ଏଠି ସୂର୍ଯ୍ୟଙ୍କର ମୁଖ୍ୟ ପୂଜା। ସୂର୍ଯ୍ୟ ଜଣେ ହିଁ ଦେବତା ଯାହାକୁ ଆମେ ସଚକ୍ଷୁରେ ଦର୍ଶନ କରିପାରୁଛୁ। ତେଣୁ ସୂର୍ଯ୍ୟ ହେଉଛନ୍ତି ସକଳ ରୋଗ ଦୁଃଖ ନାଶକାରୀ, ଆଦି ବ୍ୟାଧି ବିନାଶନ ସୂର୍ଯ୍ୟ ନାରାୟଣାୟ ନମଃ। ସକାଳୁ ଘଟ ଉତ୍ତୋଳନ ହୋଇ ମଣ୍ଡପକୁ ପହଞ୍ଚିବା ପରେ ଷୋଡ଼ଶ ଉପଚାରରେ ପୂଜା ହେବ, ହୋମ, ନାନାବିଧ ନୈବେଦ୍ୟ, ଅନ୍ନ ପ୍ରସାଦ ସବୁ ପ୍ରସାଦ ସେବନ ହେବ। ପୁଣି ଭକ୍ତମାନଙ୍କର ଉଦ୍ଦେଶ୍ୟରେ ପୂଜା କରାହବ। ଆଉ।